ପ୍ରିନ୍ସ ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଭୂତପୂର୍ବ ସଫଳତା। ବାରିପଦା ସହର ପାଲବାଣୀ ସ୍ଥିତ ପ୍ରିନ୍ସ ମହାବିଦ୍ୟାଳୟ ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ଐତିହାସିକ ସଫଳତା ହାସଲ କରିବା ସହିତ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଥିବା ସମଗ୍ର ଘରୋଇ କଲେଜମାନଙ୍କରେ ସର୍ବାଧିକ ମାର୍କ ରଖିଅଛି। 140 ଜଣ ପିଲା ଫାର୍ଷ୍ଟ ଡିଭିଜନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ମହାବିଦ୍ୟାଳୟର ଛାତ୍ର ରମେଶ ହେମ୍ରମ ସମଗ୍ର ଜିଲ୍ଲାର ସର୍ବାଧିକ 576 ନମ୍ବର ରଖି ପ୍ରଥମ ସ୍ଥାନ ହାସଲ କରିଛନ୍ତି। ସୂଚନା ଥାଉ କି ଏହି ମହାବିଦ୍ୟାଳୟର ଚଳିତ ବର୍ଷ 100% ସଫଳତା ହାସଲ କରିଥିବା ବେଳେ 3 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ରମେଶ ହେମ୍ରମ 576 ରଖିଥିବା ବେଳେ ସୌରଭ ସହ 554 ଏବଂ ପ୍ରିୟତା ମହାକୁଡ଼ 545 ନମ୍ବର ରଖି ଏହି ମହାବିଦ୍ୟାଳୟକୁ ଗୌରବାନ୍ୱିତ କରିଥିବା ବେଳେ 20 ଅଧିକ ଛାତ୍ରଛାତ୍ରୀ 500 ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ଏହି ସଫଳତା ପାଇଁ କଲେଜର ନିର୍ଦ୍ଦେଶକ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇବା ସଙ୍ଗେ ତାଙ୍କର ଉତ୍ତରୋନ୍ନତି କାମନା ପାଇଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିଛନ୍ତି। ମୋ ନାଁ ହେଲା ଅନନ୍ତନାରାୟଣ ପତି, ପ୍ରିନ୍ସ କଲେଜର ପ୍ରିନ୍ସିପାଲ। ସାର୍, ଆଜି ଯେଉଁ ଆପଣଙ୍କ କଲେଜରେ ରେଜଲ୍ଟ ହେଇଛି, କେତେ ପରସେଣ୍ଟେଜ୍ କ'ଣ? ନାଇଁ, ମୋର ତ ରେଜଲ୍ଟ ବହୁତ ଭଲ ହେଇଛି ଏବଂ ସେଇ ଭିତରୁ ରମେଶ ହେମ୍ରମ ବୋଲି ଗୋଟେ ପିଲା, ସିଏ ସର୍ବୋଚ୍ଚ ମାର୍କ ରଖିଛି 576 ମାର୍କ ଆଉଟ୍ ଅଫ୍ 600। ଏବଂ ଯାହା ବି ରେଜଲ୍ଟ ହେଇଛି ଭଲ ହେଇଛି, ଆଉ ଟିକେ ଅଫ୍ଲାଇନ୍ ହେଇଥିଲେ ବି ସେମ୍ ହେଇଥାନ୍ତା। ପାଖାପାଖି ଆମର କିଛି ପିଲାଙ୍କର 5 ପିଲାଙ୍କର ଗୋଟେ ମାର୍କ 2 ମାର୍କ କମିଯାଇଛି, ସେମାନେ ଗୋଟେ 2 ମାର୍କ ପାଇଥିଲେ 90% ବହୁ ମାର୍କ ରଖିଥାନ୍ତେ। ଏବଂ ଆମର ଯେଉଁ ଶିକ୍ଷକମାନେ ଯେଉଁ ପାଠ ପଢ଼ାଉଥିଲେ, ଯେଉଁ ଅନଲାଇନ୍ ଏବଂ ସରକାରଙ୍କ ଯେଉଁ ଅନୁମତି ଅନୁସାରେ 100 କ୍ଲାସ୍ କରିଥିଲେ, ସେମାନେ ଅକ୍ଲାନ୍ତ ପରିଶ୍ରମ କରିକି ପିଲାଙ୍କୁ ପାଠ ପଢ଼ାଇଛନ୍ତି ଏବଂ ପିଲାମାନେ ବି ତାକୁ ସହଯୋଗ କରିକି ନିଜେ ବି ପରିଶ୍ରମ କରିଛନ୍ତି। ତ ସେଇଥିପାଇଁ ଆମ ଅନୁଷ୍ଠାନର ଯେଉଁ ଶିକ୍ଷାମାନ ସବୁଠୁ ଉନ୍ନତ ଅଛି ଏବଂ ତା ସହିତ ଆମର ଯେଉଁ ଏଠି ସଂସ୍କାର ପିଲାମାନଙ୍କୁ ଦିଆଯାଏ, ଯେଉଁଟା ନିଜର ସୁଚରିତ୍ର ଗଠନ କରିବା ପାଇଁ ସାହାଯ୍ୟ କରେ, ପିଲାଙ୍କୁ ସଂସ୍କାର ଦିଆଯାଏ ଏବଂ ଭଲ ଶିକ୍ଷା ତାଙ୍କୁ ଦିଆଯାଏ। ଆଗକୁ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ? ପିଲାମାନେ ପାଠର ମହତ୍ତ୍ୱ ବହୁତ ବେଶୀ ଏବଂ କ୍ୱାଲିଟି ପାଠ, ତ ପିଲାମାନେ ଯେଉଁ ଆମ ଅନୁଷ୍ଠାନରେ ପଢ଼ୁଛନ୍ତି ଯେଉଁ ପିଲାମାନେ, ସେମାନେ କ୍ୱାଲିଟି ପାଠ ପଢ଼ନ୍ତୁ। ଆମର ଅନେକ ପିଲା ବର୍ତ୍ତମାନ 140 ଜଣ ପିଲା ଫାର୍ଷ୍ଟ କ୍ଲାସ୍ ହୋଇଛନ୍ତି ଏବଂ ମୟୂରଭଞ୍ଜରେ ସବୁଠୁ ହାଏଷ୍ଟ ମାର୍କ ରଖିଥିବା ପିଲା ଯେଉଁ ରମେଶ ହେମ୍ରମ ଆମ କଲେଜରେ 576 ରଖିଛି। ତ ଏହିଭଳିଆ ଢଙ୍ଗରେ ପିଲାମାନେ ସମସ୍ତେ ପାଠ ପଢ଼ନ୍ତୁ, ନିହାତି ଜୀବନର ସଫଳତା, ଶିକ୍ଷାର ସଫଳତା ଶାସନରେ ପହଞ୍ଚିପାରିବେ। ମୟୂରଭଞ୍ଜରୁ ଦିନେଶ ସେଟ୍ଟିଙ୍କ ରିପୋର୍ଟ, ସକାଳ ଖବର।